नमस्कार, जय जगन्नाथ। मुँ मनस्विनी वेलकम करुच्ची मोर यूट्यूब चैनल। एटा हेउछि द्वितीय पर्याय। प्रथम पर्याय रे आमे अटकिथिलु समुद्र निकटस्थ लिंब गछर थिबा कंडी कोन पई इंचे भी खुंचु नथिला। आसंतु आमे द्वितीय पर्याय रे से कथा कह। जेतेबेले समुद्र निकटस्थ काठ गंडीटी टिके मात्र खुंचि नथिला, सेतेबेले राजा अत्यंत व्यस्त होई पडथिले एवं से भोको उपासरे से दिनरु राति सारा सेठी बसी रहथिले। ଏବଂ ତାଙ୍କୁ ଦୃଷ୍ଟି ହେଲା ଯେ ଶବର ରାଜା ବିଶୁବାସୁ ଗୁମ୍ଫା ନିକଟରେ ଅଖିଆ ଅପିଆ ମ୍ରିୟମାଣ ହୋଇପଡ଼ିଛନ୍ତି ଏବଂ ତାଙ୍କ ଝିଅ ଲଳିତା ସେ ମଧ୍ୟ ବିଦ୍ୟାପତିଙ୍କର ଆସିବା ବାଟକୁ ଆଗ୍ରହର ସହ ଅନେଇ ବସିଛି ଏବଂ ସେ ମଧ୍ୟ ଭାଙ୍ଗି ପଡ଼ିଛି। ଆଗାମୀ ଦିନ ବିଦ୍ୟାପତି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ଦୁଇ ଜଣ ମିଶି ବିଶ୍ୱବାସୁଙ୍କ ପାଖକୁ ଯାଇଥିଲେ। ସେ ଗୁମ୍ଫା ନିକଟକୁ ଯିବା ପରେ ବିଶ୍ୱବାସୁଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ସେ ସବୁ କଥା ଜଣାଇଥିଲେ ଯେ ଭଗବାନ ବିଷ୍ଣୁ ତାଙ୍କୁ ସ୍ୱପ୍ନାଦେଶ କରିଥିଲେ। ଏହି ପଥର ମଧ୍ୟରେ ବିଷ୍ଣୁଙ୍କର ଉପସ୍ଥିତ ରହିଛି ଏବଂ ସେ ଏହାକୁ ଲୋକଲୋଚନକୁ ଆଣିବା ପାଇଁ ଚାହୁଁଛନ୍ତି ବୋଲି ସବୁ ସତ କଥା ବିଶ୍ୱବାସୁଙ୍କୁ ଜଣାଇଥିଲେ। ତାପରେ ବିଶ୍ୱବାସୁ ବିଦ୍ୟାପତି ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସମୁଦ୍ର ନିକଟକୁ ଆସି କାଠଗଣ୍ଡିଟିକୁ ଟାଣି ଟାଣି ନେଇଥିଲେ। ଏହା ପରେ ବି ରାଜାଙ୍କର ଚିନ୍ତା ଶେଷ ହୋଇନଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ଚିନ୍ତାମଗ୍ନରେ ଥିଲେ କାହିଁକି ନା ସେ ଜାଣିନଥିଲେ ସେ ପଥର ଭିତରେ ଥିବା ଭଗବାନ ବିଷ୍ଣୁଙ୍କର ଉପସ୍ଥିତିକୁ କେମିତି ଆକାର ଦେବେ। କଳିଙ୍ଗରେ କାରିଗର ତ ଭରା ହୋଇଥିଲେ କିନ୍ତୁ କାଠ କାରିଗର ବହୁତ କମ୍ ଥିଲେ। ପଥର ମୂର୍ତ୍ତିରେ କାରିଗରୀ ତ ସମସ୍ତଙ୍କୁ ଆସେ, କାଠ କାରିଗର ସେ ଖୋଜି ଖୋଜି ନୟାନ୍ତ ହୋଇଯାଇଥିଲେ। କିଛି ଦିନ ପରେ ରାଜ ଦରବାରରେ ଏକ ବୃଦ୍ଧ ବ୍ୟକ୍ତି ଜଣକ ଆସି ପହଞ୍ଚିଲେ। ସେ ରାଜାଙ୍କୁ କହିଲେ, ରାଜା ଆପଣଙ୍କୁ ଏକ କାଠ କାରିଗରର ଆବଶ୍ୟକତା ଅଛି ବୋଲି ମୁଁ ଶୁଣିବାକୁ ପାଇଲି, ମୋତେ କାଠ କାରିଗରୀ ଆସେ, ଆପଣ ଯଦି ଅନୁମତି ଦେବେ ମୁଁ କାଠ କାରିଗରୀ ଆରମ୍ଭ କରିଦେବି। ଏହା ଶୁଣିବା ପରେ ରାଜା ଅତ୍ୟନ୍ତ ଖୁସି ହୋଇଯାଇଥିଲେ କିନ୍ତୁ ବୃଦ୍ଧ ବ୍ୟକ୍ତି ଜଣଙ୍କର ଗୋଟିଏ ସର୍ତ୍ତ ରହିଥିଲା। ସେ କହିଥିଲେ, ରାଜା ମୋତେ ଏକ ସ୍ୱତନ୍ତ୍ର କୋଠରୀ ଦିଆଯିବ, ସେ କୋଠରୀ ମଧ୍ୟକୁ କେହି ବି ପ୍ରବେଶ କରିପାରିବେ ନାହିଁ, କେହି ବି ଉପଦେଶ ଦେବେ ନାହିଁ ଏବଂ କାହାର ହସ୍ତକ୍ଷେପ ସେଥିରେ ରହିବ ନାହିଁ, ସେ ତାଙ୍କ କାର୍ଯ୍ୟ ଏକା କରିବେ। ସେ ତାଙ୍କ କାର୍ଯ୍ୟ ସରିବା ପରେ ଆପେ ବାହାରି ଆସିବେ ବୋଲି ରାଜାଙ୍କୁ କହିଲେ। ରାଜା ସେ ସର୍ତ୍ତରେ ରାଜି ଥିଲେ କାହିଁକି ନା ରାଜା ଜାଣିଥିଲେ ତାଙ୍କୁ ଭଗବାନ ପଠେଇଛନ୍ତି, ସେଥିପାଇଁ ସେ ଅତ୍ୟନ୍ତ ମୁଗ୍ଧ ଥିଲେ ଏବଂ ତାଙ୍କ ସର୍ତ୍ତରେ ରାଜି ହୋଇଯାଇଥିଲେ। କିନ୍ତୁ ରାଣୀ ଗୁଣ୍ଡିଚା ଦେବୀ ତାଙ୍କୁ ସନ୍ଦେହ କରୁଥିଲେ। ରାଣୀ ସବୁଦିନ କୋଠରୀ ବାହାରେ ଶୁଣିବାକୁ ଲାଗିଲେ। ସେ ସବୁଦିନ କୋଠରୀ ବାହାରେ କାନ ଡେରି ଶୁଣୁଥାନ୍ତି, ସବୁଦିନ ପଢ଼େଇର ଶବ୍ଦ ଶୁଭୁଥାଏ କିନ୍ତୁ ଗୋଟେ ଦିନ ଅଚାନକ ରାଣୀଙ୍କୁ କିଛି ବି ଶବ୍ଦ ଶୁଭିଲା ନାହିଁ। ସେ ଧୈର୍ଯ୍ୟ ଧରି ଗୋଟେ ଦିନ ରହିଲେ। ତା ପରଦିନ ରାଣୀ ପୁଣି ଥରେ କାନ ଡେରି ଶୁଣିବାକୁ ଲାଗିଲେ ଏବଂ ତାଙ୍କୁ ତା ପରଦିନ ମଧ୍ୟ କିଛି ବି ଶବ୍ଦ ଶୁଭାଗଲା ନାହିଁ। ତେଣୁ ସେ ଧୈର୍ଯ୍ୟହରା ହୋଇଗଲେ ଏବଂ କବାଟଟିକୁ ବାହାର ପଟୁ ଠେଲି ବାହାର କରିଦେଲେ। ତାପରେ ସେ ଦେଖିଲେ ସେ ବୃଦ୍ଧ ବ୍ୟକ୍ତି ଜଣଙ୍କ ରାଣୀଙ୍କୁ କିଛି ସମୟ ପାଇଁ ଅନେଇ ରହିଛନ୍ତି ଏବଂ କିଛି ସମୟ ପରେ ସେ ଉଭାନ ହୋଇଗଲେ। ସେ ଆଉ କେହି ନଥିଲେ, ସେ ଥିଲେ ବିଶ୍ୱ କାରିଗର ବିଶ୍ୱକର୍ମା। ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ନିକଟସ୍ଥକୁ ଆସିଲେ ସେ ଦେଖିଲେ ଭଗବାନ ଅଧାଗଢ଼ା ହୋଇ ରହିଛନ୍ତି। ସେ ଦୁଃଖରେ ମ୍ରିୟମାଣ ହୋଇପଡ଼ିଲେ ଏବଂ ଭଗବାନଙ୍କୁ କହିଲେ, ହେ ଭଗବାନ, ମୁଁ ଆପଣଙ୍କର ଇଚ୍ଛାକୁ ପୂରଣ କରିପାରିଲି ନାହିଁ। ସାଙ୍ଗେ ସାଙ୍ଗେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ଶୂନ୍ୟବାଣୀ ହେଲା। ଭଗବାନ ତାଙ୍କୁ କହିଲେ, ହେ ରାଜା, ତୁମର ମ୍ରିୟମାଣ ହେବାର କୌଣସି ଆବଶ୍ୟକତା ନାହିଁ, ମୁଁ ଚାରିଆଡ଼େ ଅଛି, ମୋତେ ତୁମେ ଆରାଧନା କରିପାରିବ। ଏ ଅଧାଗଢ଼ା ରୂପ ମାନବିକତାକୁ ଦର୍ଶାଏ, ମୋର ଅସମ୍ପୂର୍ଣ୍ଣତାକୁ ତୁମେମାନେ ଆରାଧନା କରିପାରିବ। ପରେ ବିଦ୍ୟାପତିଙ୍କ ଦ୍ୱାରା ଅଣାଯାଇଥିବା ବ୍ରହ୍ମକୁ ଭଗବାନଙ୍କ ନାଭି ପଦ୍ମରେ ଅର୍ପଣ କରାଗଲା। ସେହି ଦିନଠାରୁ ଆଜି ଯାଏ ଏହି ଆରାଧନା ଚାଲିଆସିଛି। ଏହା ଥିଲା ଜଗନ୍ନାଥଙ୍କର ସଂସ୍କୃତିର ଆରମ୍ଭ। ମୁଁ ଆଶା କରୁଛି ଆପଣମାନଙ୍କୁ ଏହି ଜଗନ୍ନାଥ ସଂସ୍କୃତିର ଆରମ୍ଭ କଥା ବହୁତ ହି ଭଲ ଲାଗିଥିବ। ଯଦି ଭଲ ଲାଗିଛି ଦୟାକରି ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ଶେୟାର କରନ୍ତୁ। ଜୟ ଜଗନ୍ନାଥ।